ନମସ୍କାର ନମସ୍କାର ଦାଦା, ମୁଁ କୁମାରୀଙ୍କୁ ପୁଣି ଥରେ ସ୍ୱାଗତ କରୁଛି ଆମରି ଓଡ଼ିଆ କାହାଣୀ ଚ୍ୟାନେଲକୁ। ଏ ଜୀବନର କାହାଣୀ ଅନେକ, ଜୀବନର କାହାଣୀ ମଧ୍ୟ ଅସରା। କିଛି କାହାଣୀ ପୁରା ହୁଏ ତ ଆଉ କିଛି ରହିଯାଏ ଅଧା। ସେମିତି କିଛି ଜୀବନର ଅକୁହା ଅଧା କାହାଣୀକୁ କିଛି ପୁରା କରିବା ପାଇଁ ପୁଣି ଥରେ ଆର୍ଯ୍ୟନ ସାଜିଛନ୍ତି ଆମ ଅତିଥି। ହାଏ, ମୁଁ ଆର୍ଯ୍ୟନ। ସେମ୍, ମୋ କାହାଣୀ ଆର୍ଯ୍ୟନ ଗୋଟେ ଥିଲା ମୋର ପାର୍ଟ। ଆଜି ମୁଁ କିଛି କହିବା ପାଇଁ ଯାଉଛି ପୁଣି ଥରେ ମୋ ମନର କଥା। ଭୁବନେଶ୍ୱର, ଓଡ଼ିଶାର ରାଜଧାନୀ, ବହୁତ ହି ସୁନ୍ଦର ଜାଗା। ସେ କେତେବେଳେ ତା ପାଖକୁ ଯିଏ ଆସେ, ସେ କେତେବେଳେ ନିଜର କରିନିଏ ଭୁବନେଶ୍ୱର, କାହାକୁ ଜଣା ବି ପଡ଼େନି। ଭାଗ ଦୌଡ଼ ଭିତରେ ସେ କେତେବେଳେ ନିଜକୁ ଆମମାନଙ୍କୁ ତାର ବନେଇ ଦେଇଥାଏ, ଆମେ ଜାଣିବି ପାରୁନା। ଭୁବନେଶ୍ୱର ଫାର୍ଷ୍ଟ ଟାଇମ୍ ଯେତେବେଳେ ଆସିବାକୁ ମାନେ ଯୋଜନା ଚାଲିଲା, ମୋର ନିଉ ସହର ନୂଆ ପିଲା, କିଛି ଜାଣିନି ଭୁବନେଶ୍ୱର ବିଷୟରେ, କେଉଁ ଜାଗା କ'ଣ କେମିତି। ଡ୍ୟାନ୍ସ କ୍ଲାସ୍ର ସାର୍ଙ୍କ ଠାରୁ ଗୋଟେ ରୁମ୍ମେଟ୍ ମିଳିଗଲା, ଅଜଣା ରୁମ୍ମେଟ୍, କେମିତି କ'ଣ କିଛି ଜଣା ନାହିଁ। ଆସିଗଲି ଭୁବନେଶ୍ୱର, ରହିବା ଷ୍ଟାର୍ଟ କରିଦେଲି। ଧୀରେ ଧୀରେ ରୁମ୍ମେଟ୍ ସହିତ ଅଧିକା ଟିକେ ଆଫେକ୍ସନ୍ ବଢ଼ିଗଲା, ଆଣ୍ଡ ତା ପାଇଁ ଫିଲ୍ କରିବା ପାଇଁ ବସିଲି। ପାର୍ଟ ୱାନ୍ରେ ଯେମିତି କହିଥିଲି ମୁଁ 75% ଫିଲ୍ ତାରି ପାଇଁ ହିଁ କରୁଥିଲି, ଦେନ୍ ଆଇ ୱାଜ୍ ରଙ୍ଗ୍ ଇନ୍ ଦାଟ୍ ଟାଇମ୍। ମୁଁ ବୋଲିଥିଲି କି ସେ ମୋ ଲଭ୍ ନଥିଲା, ଆଇ ମିନ୍ ମୋର ଲଭ୍ ଥିଲା, ବଟ୍ ସେ ୱାନ୍ ସାଇଡ଼େଡ଼୍ ଥିଲା, ଯେଉଁଟାକି ବହୁତ କମ୍ ଦିନେ ଏଣ୍ଡ ବି ହେଇଗଲା। ଭୁବନେଶ୍ୱର ସହର ଯେତେବେଳେ ବି ରୁମ୍ରୁ ବାହାରେ, କିଛି କାମ ପାଇଁ ହିଁ ବାହାରେ, ୱିଦାଉଟ୍ କାମରେ ରୁମ୍ରୁ ବାହାରକୁ ବାହାରେ ନାହିଁ। ଅଧିକା ଜଲ୍ଦି ଫ୍ରେଣ୍ଡସ୍ ବନେଇ ପାରେନି, ଯେତିକି ବି ବନାଏ ଗିନା ଚୁନା ବନାଏ ଫ୍ରେଣ୍ଡସ୍। ସେଇ ଭିତରେ କିଛି ପର୍ସନ୍ସ ମୋର ଏମିତି ବନିଯାଇଛନ୍ତି, ଯେଉଁମାନେ କି ଅବୁଲା, କେବେ ମୁଁ ତାଙ୍କୁ ଭୁଲି ବି ପାରିବିନି। ଫାର୍ଷ୍ଟ ମୁଁ ଯାହାକୁ ମା ବୋଲି କୁହେ, ଲକ୍ଷ୍ମୀ ମା, ଆଇଜି ପାର୍କ। ଫାର୍ଷ୍ଟ ଟାଇମ୍ ମୋତେ ଆଇଜି ପାର୍କ ଡାକିଛି, ଗଲି ଆଇଜି ପାର୍କ, ସେଇଠି ଗୋଟେ ଲଭ୍ ବି ଇଭେଣ୍ଟ ମିଳିଥିଲା ମୋତେ, ସେଇଟା ପରର କଥା। ଲକ୍ଷ୍ମୀ ମା ମୋ ପାଇଁ ବହୁତ ବଡ଼। ଦେନ୍ ମୁଁ କିଛି ମୋ ଫ୍ରେଣ୍ଡ ସର୍କଲ୍ ମାନଙ୍କ ସହିତ ମିଶିଲି, କିଛି ଫ୍ରେଣ୍ଡସ୍ ମୋତେ ସେଇଠି ମିଳିଛନ୍ତି, ବହୁତ ବଢ଼ିଆ ବଢ଼ିଆ ଫ୍ରେଣ୍ଡ, ଚିହ୍ନା ନା ଜଣା, ଗୋଟେ ଭଉଣୀ ଭଉଣୀର ସମ୍ପର୍କ ବନି ଯାଇଥିଲା। ଦେନ୍ ପରସ୍ପର ଭିତରେ ବହୁତ ବଢ଼ିଆ, ସବୁଦିନ ମିଳାମିଶା, ସବୁଦିନ ଗୁଲି ଖଟି, ସବୁଦିନ କଲ୍, ବହୁତ ବଢ଼ିଆ ଗୋଟେ ରିଲେସନ୍ସିପ୍ ଆମମାନଙ୍କ ଭିତରେ ଥିଲା। ଭୁବନେଶ୍ୱର ସହରରେ କେହି ଚିହ୍ନା ଜଣା ନାହାନ୍ତି, ରୁମ୍ମେଟ୍ ସହିତ ଝଗଡ଼ା ହେଲା, ରୁମ୍ ଛାଡ଼ି ଆସିଲି। ରାତି ପ୍ରାୟ 10:30 ନହେଲେ 11 ହେବ ଆସିଲି, କେହି ଚିହ୍ନା ନାହାନ୍ତି, ଜଣା ନାହାନ୍ତି, ଯିବି ପାଖକୁ ଯିବି କାହା ପାଖକୁ, ଭାବିଲି ଷ୍ଟେସନ୍ ଚାଲିଯିବି, ଗୋଟେ ରାତି ଶୋଇଯାଇ ଘରକୁ ଫେରିଯିବି। ଗୋଟେ ଫ୍ରେଣ୍ଡ ଥିଲା, ଦୁଇ ଜଣ ଫ୍ରେଣ୍ଡ, ସେଇଠି ମୁଁ ଜାଣିଲି ସମ୍ପର୍କର ମୂଲ୍ୟ କ'ଣ। ସେ ଫ୍ରେଣ୍ଡ ମୋତେ ନେଇ ତା ଘରେ ରଖେଇଲା 5-7 ଦିନ, ନା ଚିହ୍ନା ନା ଜଣା, ମୋତେ ଇଭେନ୍ ରୁମ୍ ବି ମିଳିଲା, ମୁଁ ରହିଲି ଭୁବନେଶ୍ୱରରେ। ସେଇଦିନ ମୁଁ ଶିଖିଲି ଯେଉଁଠି ପରିବାର ନଥାଏ, ସେଇଟା ଅଜଣା ଲୋକ ବି ପରିବାର ହେଇଯାଆନ୍ତି, ଯେଉଁ ଫ୍ରେଣ୍ଡସ୍ ମାନେ ବି ପରିବାର ହେଇଯାଆନ୍ତି। ଦିନେ ଲକ୍ଷ୍ମୀମା ଆଉ ମୁଁ ଆସୁଥିଲୁ ଆମ ରୁମ୍, ଯେତେବେଳେ ଆମେ ସିଫ୍ଟ କଲୁ ନୂଆ, ତାର ମୋର ଏବେ ଷ୍ଟେ କରୁଛୁ ୱିଥ୍ ମାଇ ୱାନ୍ ଅଫ୍ ମାଇ ଫ୍ରେଣ୍ଡ, ଆଇ ଡୋଣ୍ଟ ଥିଙ୍କ୍ କି ତା ନାଁ ନେବି, ନଉନି ତା ନାଁ, ବାଟରେ ଆକ୍ସିଡେଣ୍ଟ ହେଲା। ଲକ୍ଷ୍ମୀମା ମୋର ସବୁଠାରୁ ହସ କଥା ତ ବୟସ୍କୁ ମାନେ ଅନେଇବା ଚକ୍କରରେ ଆକ୍ସିଡେଣ୍ଟ ହେଇଥିଲା। ଲକ୍ଷ୍ମୀମା ଫୋନ୍ କଲା ସେ ଦୁଇ ଫ୍ରେଣ୍ଡ ମାନଙ୍କ ପାଖକୁ,
15 किलोमीटर गाड़ी ट्रावेल करी से आसिले मत मेडिकल नहीं करी गले ट्रीटमेंट है जितक भी इंजुरी आसाला से सब क्लीयर कराइले बहुत खुशी दौंते से भगवान करूँ से बहुत भलि रुहतु भुवनेश्वर भाई सहर से जो बड़े मुझे भी जान नी कि भी जान नी से भुवनेश्वर कौन चिन्हते मत ये भागदौड़ सहर भितर से मैंने गोटे सन्धान मोर रखी एंड लकी माँ मुझे के भूली पारि के नुह से पाखर दूरे गले बहुत कष्ट लगे मुझे खैड़ाघाट अच्छी मत कथा बहुत मन पड़े बहुत ही ज्यादा ता कथा मत मन पड़ी तार से घोड़ा डाक को मुझे बहुत मिस कर।